ଗୁଡ଼ ମର୍ଣ୍ଣିଙ୍ଗ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଶା କରେ ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଚ୍ଛା, ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦୁଃଖୀଧନ ନୀଳମଣିରେ ପଦ୍ୟଟି ପଢ଼ିଥିଲେ। ଆଉ ତାର କ'ଣ କରୁଥିଲେ? ତାର ଅଭ୍ୟାସ କାର୍ଯ୍ୟ କରୁଥିଲେ ନା? ଆଚ୍ଛା, ନମ୍ବର ଛଅ ଯାଏଁ ସରିଥିଲା। ଏଇଠି ଦେଖ ପିଲାମାନେ, ଗୋଟେ ଛାଡ଼ି ହେଇଯାଇଥିଲା, ଗ ନମ୍ବରଟା ସରି। ଜୀବ ଜୀବ ଏଇ ଜୀବ ଜରେ ଦୀର୍ଘ ହେଇ ଜୀବ, ଆଉ ଅବର୍ଗୀୟ ଜରେ ହର୍ଷ ହେଇ ଜୀବ। ଏଇ ଜୀବ ମାନେ ଜୀବନ, ଆଉ ଏଇ ଜୀବ ମାନେ ଯିବା, ହେଲା। ସାତ ନମ୍ବରଟା ଦେଖ ପିଲାମାନେ, ପିଲାଟି କାନ୍ଦି ଗଡ଼ି ଯାଉଛି, ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେହିପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା, ହେଲା। ଏଇ ଯେଉଁ ଲେଖା ହେଇଛି, କାନ୍ଦିବାରୁ କାନ୍ଦି ଲେଖା ହେଇଛି, ଡାକିବାରୁ କ'ଣ ହେବ? ଡାକିବାରୁ କ'ଣ ହେବ ପିଲାମାନେ? ଡାକିବାରୁ ଡାକି ହେବ ନା? ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ଯାଉଛି, ହେଲା। ତାପରେ ଖରେ କ'ଣ ଅଛି? ବସିବା, ବସିବାରୁ କ'ଣ ହେବ? ବସି। ମୁଁ କ'ଣ? ମୁଁ ସାଇକେଲରେ ବସି ମାମୁଁ ଘରକୁ ଯିବି, ହେଲା। ଗ ଖେଳିବା, ତାର କ'ଣ ହେବ? ଖେଳି, ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ଖାଇବା, ଖାଇବାଟା କ'ଣ ହେବ? ଖାଇ, ହେଲା। ପିଲାମାନେ କୋଳି ଖାଇ ବାକୁ ଗଲେ। ତାପରେ ଏଇଟା କ'ଣ ଅଛି? ଅନେଇବା, ଅନେଇବାଟା କ'ଣ ହେବ? ଅନାଇ ନା, ଅନେଇବାଟା କ'ଣ ହେବ? ଅନାଇ, ସେ ମୋତେ ଅନେଇ ଅନାଇ ହସିଦେଲେ, ହେଲା। ଏଇଟା ହେଇଗଲା ପିଲାମାନେ। ତାପରେ ଦେଖ ଆଠ ନମ୍ବରଟା, ଆଠ ନମ୍ବର ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କୃଷ୍ଣ କାହିଁକି କାନ୍ଦୁଥିଲେ? କୃଷ୍ଣ କାହିଁକି କାନ୍ଦୁଥିଲେ? ଦେଖ, କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ। ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ମାଆଙ୍କୁ ଅଳି କରୁଥିଲେ, ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି ଯଦି ତାଙ୍କ ସାଙ୍ଗରେ କଳି କରେ ତାହେଲେ ସେ କାନ୍ଦି ଉଠୁଥିଲେ। ମାଆ ମାଆ ଡାକି କଇଁ କଇଁ କାନ୍ଦିକିରି ମାଆ ଯଶୋଦାଙ୍କ ପାଖକୁ ପହଞ୍ଚି ଯାଉଥିଲେ, ହେଲା। ତାପରେ ଖଟା ଦେଖ ପିଲାମାନେ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମାଆ ମନେ ପକାଉଥିଲେ? କେଉଁ କେଉଁ କାମକୁ ମନେ ପକାଉଥିଲେ? ଦେଖ, ଶ୍ରୀକୃଷ୍ଣଙ୍କର ସରାଗରେ ମାଆ ମାଆ ଡାକ, ଗାଈ ଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ବୋଳି ହୋଇ ମାଆର ପଣତ କାନିରେ ଦୋଳି ଖେଳିବା, ଦହି ମୁହାଁ ବେଳେ ଲବଣୀ ଖାଇବା, ଶିକା ଛନ୍ଦ ଧରି ଆନନ୍ଦରେ ଗାଈ ଧୋଇବାକୁ ଯିବା, ଦାଣ୍ଡରେ ସାଙ୍ଗସାଥିମାନଙ୍କ ସହିତ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଗଲେ ବା ତାଙ୍କୁ କେହି କଳି କଲେ ଝଗଡ଼ା କଲେ ସେ ମା ମା ହୋଇ କାନ୍ଦି କାନ୍ଦି ମାଆଙ୍କ ପାଖକୁ ଦୌଡ଼ି ଆସୁଥିଲେ। ଏଇ କଥାଟା ମା ମନେ ପକାଉଛନ୍ତି। ଗ ଗାଈ ଧୋଇଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଗାଈ ଧୋଇଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଗାଈ ଧୋଇଲା ବେଳେ ମା ଶିକା ଆଉ ଶିକା ଛନ୍ଦ ବ୍ୟବହାର କରନ୍ତି। ତାପରେ ପିଲାମାନେ ଦେଖ, ଏଇଟା ନମ୍ବର ନଅ, ତଳ ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା, ହେଲା। ତଳର ଉତ୍ତର ପାଇବା ପାଇଁ କ'ଣ କରିବା? ଆମେ ପ୍ରଶ୍ନ ତିଆରି କରିବା।
ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ବାଟ ଚାହିଁ ବସି ରହୁଥିଲେ। କାହା ବାଟ ଚାହିଁ ଗୋରୁ ଘେନି ଫେରିଲା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ ହେଲା। ତାପରେ ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତାର କୋଶ୍ଚେନ୍ କ'ଣ ହେବ, ତାର ପ୍ରଶ୍ନ, କିଏ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ ହେଲା। ଗ ଗ କ'ଣ କରୁଛି, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। କିଏ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ଘ ଦେଖ ପିଲାମାନେ, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ, ତାର କୋଶ୍ଚେନ୍ ହେବ, ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ ହେଲା। ପିଲାମାନେ ଆଜି ପାଇଁ ଏତିକି, ତୁମ ପାଇଁ କାମ ହେଲା, ତୁମ ପାଇଁ କାମ ଏଇଟା। ନିଜକୁ କୃଷ୍ଣ ବେଶରେ ସଜାଇବାକୁ ହେଲେ କ'ଣ କ'ଣ ଉପକରଣ ଦରକାର ହେବ ପଚାରି ବୁଝିବ ଓ ତାହାର ଏକ ତାଳିକା କରିବ। କଳାମାଣିକରେ କବିତାକୁ କବିତାଟିକୁ ସଂଗ୍ରହ କରି ଗାଅ। ଏଇଟା ତ ବହିରେ ଅଛି ନା, ତାକୁ ତୁମେ ଗାଇବ। ପିଲାମାନେ ପ୍ରଶ୍ନର ସବୁ ଉତ୍ତର ବହିରେ ଲେଖିକିରି ରଖିବ, ବିଦ୍ୟାଳୟ ଖୋଲିଲେ ତାକୁ ମୋତେ ଦେଖେଇବ। ରହୁଛି ପିଲାମାନେ।